এ দেখো ক্ষীর দহন যায় বাহারি যায় বাহারি দিকের উহর দেখা ধরিল রাখিল তো আউ ছাড় নাহি ধরিল দেখো মারু চলে जुगे जुगे परम ब्रह्म हे मरते अवतरी श्री कृष्ण अवतारे महिल गोपहरे ब्रजनारी ডাকে ধীর
বাবারটা টাঙ্কি গইছি পতন্দার দিশারে বুঝে রানী খনি উপরে বদলে রে বুঝে বেঙ্গুলি রানী কৈবর্তপুর ঘাটকুলারে পৌঁছি যাইছে তার ইষ্ট দেবী মা বাসেরকে ডাকে কিন্তু উপরে রহস্য বাড়িটা ଥିଲେ সাউন্ডটা ক্লিয়ার আসেনি হেবলা কিছু বুঝিও কোন করিবা মা কোটি ডাকে কেন কইলো তুচ্ছ ইন্দ্র পদ স্বর্গীয় সম্পদ পিতা মাতা সেবা বিনা যাহা তুমরই পাদর বিভূতি ভাগ্যবান সেই সিনারে মার পাদর বিভূতিটা টিকে মথারে মারিবা লাগে মা কইলো নালি তো খালি তুমি নালি কহজ ভাই মোর কহতি চেঞ্জ করনা বেছি ওই নালি রে চেঞ্জ করবা আজ কিন্তু এ মোর নালি মন্দার গলার হার মা মোর দিশে সুন্দর পাদেন উপর ওলতা গার মার পাদে মোর দুহার বলাল তো হাতির কাছে এগিনা দিবি সাউন্ড वाला কো এ মোর নালি মন্দার
হেরা ভিতরে আছে দল ডিউটি হেরা নাই রে মুই কেউটিয়া ধরা জাতি তিন মোরা গো আমার বুঝতি ହଉ ବହୁତ ବହୁତ ଧନ୍ୟବାଦ ନବନିର୍ବାଚିତ ନାବିକ ହେଲେ ମଧ୍ୟ ମହାନାୟକର ଅଧିକୃତ ହେବାକୁ ଯାଉଛ ଆଗାମୀ ଭବିଷ୍ୟତରେ ଅତି ସୁନ୍ଦର ତୁମର ଗୀତ ନୃତ୍ୟ ହେଲେ ବାବା ଆଜିର ପରିସ୍ଥିତି ସମୟ ଆମ ହାତରେ ନାହିଁ ହେଲେ କଣ କରିବା ଅପର ପକ୍ଷରେ ତୁମ ଅପେକ୍ଷାରେ କିଛି ଅଛନ୍ତି କଣ ଅଛନ୍ତି ଟିକେ ପଚାରିକି ବୁଝ ଆଜ୍ଞା ଆଜ୍ଞା ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁରାଣ ହଁ ଏଟା ଜନ୍ତୁରାଣ ନାହିଁ ତ ଏଟା ଜଜ ଟିକେ ସମୟରେ ହାଡେ କାଟି ଦେବି ବାବାରେ ଯୋଉଡେ ଦେଖିବ ପେଣ୍ଡାଲେ ଦେବେନ୍ଦ୍ର ସାର ବଇଥିବେ ନହେଲେ ଆମର ବିଶ୍ୱଜିତ ୟୁଟି ଭାଇ କେ ଲୋକମାନେ ତାକୁ କେତେ ଭଲ ପାଉଛେ ଆମେ ଯାଉଛୁ ଆମକୁ ନାହିଁ ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏଭଳିଆ ସାରକୁ ଡାକିବେ ନାଚ ଉଠିବ କିନ୍ତୁ ଉଠିବ କିଏ ଆଗରୁ ବାଟ ଛାଡ଼ିଲେ ସିନା ଉଠିବ ନା ରାସ୍ତା ଖୋଲା ଅଛି କୋଉଠି ହଁ ରେ ଘାଟିଆ ଜଗି ଅଛି ଘାଟ ପାରି ହେବାକୁ ନାହିଁ ବାଟ ଏ ଯମୁନା ନଈ ଦୁଇ କୂଳ ଖାଇ ଯମୁନା ନଈ ଦୁଇ କୂଳ ଖାଇ ଦେଖ କି ଭୟ ତୋର ସତ ଘାଟିଆ ଘାଟିଆ ଜଗି ଅଛି ଘାଟ
ବର୍ଷାରେ ହେଲା ନା ଆଗୁଆଡ଼େ ଯିବା କେମିତି ଯିବା ଗାଡ଼ିଟାକୁ ସାଙ୍ଗରେ ଧରା ଯିବା କେମିତି ସାଙ୍ଗରେ ନେବା କହିଲ ଗାଡ଼ିଟାକୁ ଚଲେଇବା ଟିକେ କେମିତି ଚାଲିବ ଏ ଚାଲେ ଚାଲେ ରେ ଡଙ୍ଗା ଚାଲେ ଚାଲେ ରେ ଡଙ୍ଗା ସକାଳୁ କଦାକ କାନେ ପଡ଼ିଗଲାଣି ଚାଲେ ଚାଲେ ରେ ଡଙ୍ଗା ଚାଲେ ଚାଲେ ରେ ଡଙ୍ଗା ଚାଲେ ରେ ସକାଳୁ କଦାକ କାନେ ପଡ଼ିଗଲାଣି କି ଯୋଗେ ପାହିଲା ରାତି ତୁଠି ହୁଏ ବଣା ଦିନ ପାର ହେବ ଯାଉ ସାଜିଲା ଯମୁନା ଯାଉ ସାଜିଲା ଯମୁନା କପାଳ ମୋ ଫଟା ବଦରା ଡଙ୍ଗାରେ ଆଜି ହେଲେ ହଟ ହଟା ଭାରି ଭିଡ଼ ଲାଗିଛନ୍ତି ଭାରି ଭିଡ଼ ଲାଗିଛନ୍ତି ମୋ ଘାଟରେ ପାସେଞ୍ଜର କଣ ଗିରେ ଭାରି ଭିଡ଼ ଲାଗିଛନ୍ତି ମଲେଇ ରାଣୀ ଚାଲେ ଚାଲେ ରେ ଡଙ୍ଗା ଚାଲେ ଚାଲେ ରେ ଡଙ୍ଗା ଚାଲେ ରେ ସକାଳୁ କଦାକ କାନେ ପଡ଼ିଗଲାଣି ଗାଈ কিলো গাই ঘুরে ছড়া ছড়া দেখে ধরিছি ধরা কিছু কাম নেই বেন্ট আଜି কাম করবনি সরি বাবারে আমার ভাই জনে কাণ্ডসরু কইলে সে মোর মার্গদর্শক গুরু কহে চলিব কলে টিকে কল কল খল খল ডাকাই দিতনি ভাই ମୁଁ କହିଲି ଯାହେଲେ ମତେ ଗାଇଦେବା କୋଉ ଶିଖିଛି ମୁନି ତମ ମନେ ପକେଇନା ଗାଇବା ନିଶ୍ଚୟ ଠିକ ନାହିଁ ଆଉ ତଳ ଉପରୁ ହେଲେ ଭଲ ନା ଆଉ ଖାଲି ସିଧାରେ ଗଲେ ଠିକ ତମ ବାକ୍ୟ ଭଲ ନାହିଁ ଉପରକୁ ବାଙ୍କେଇ ବାଙ୍କେଇ ଯିବ ଏ ତମ ବାକ୍ୟ ଭଲ ନାହିଁ କିଲୋ କଲ କଲ ଖଲ ଖଲ କିଲୋ ସାରି କଲ କଲ ଖଲ ଖଲ କାଳିନ୍ଦୀ ଜୟ କିଲୋ চিলচালে কোন কলে হবে কোন হবে কিলো চিলচাল কলে বসিব পানি খল খল কিলো খল খল খল
କିଲୋ ବହୁ ଅଛି ଥର ଥର ଦେଖିଲୁ କ ଖ ଗ ଘ ମ ତମ ଭଲେ ଜମା ଭିଡକୁ ନୁହ କିଲୋ ଝିଲିମିଲି ଝଲମଲ ବେପାରୀ ପୋଲ କୁଲ ଖୋଲ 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 ନାଳି ଦେଖି ହୁଏ ଠିଆ କିଲୋ ନାଳୁ ଆକରେ ଗୁଏ କ୍ଷତିରେ ଅର୍ଜିଛି କ୍ଷତି କରିବ କ୍ଷୀରଦ କିଏ କ୍ଷତି କରିବ ରେ କିଲୋ କ୍ଷତି କରିବ କ୍ଷୀରଦ ଲମାଇ ଦୋଳ କିଲୋ କଲ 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 ମାଛ ମଛି ଖଣ୍ଡେ ଆଣିଥିଲି ସାର୍ ତ ଟାଇମ ଦେଲେନି ହଁ ଚୁଡ଼ିଟା ପୁରା ଯଦି ଚାଲିରେ ତୋର ଓହୋ ବାବାରେ ଯୋଉ ମାଛରେ ଆଣିଥିଲି ସାର୍ ଟାଇମ ଦେଲେନି ଏଇଠି କେତେ ଟାଇମ ଦେଇଛି ସେଇଟା ମୁଁ ନେଇଯିବି ଘରକୁ ପଠେଇଦବ ହେ ଆପଣ କେମିତି ମାଛ ପୁରା ଖାଇବେ ଆଇସିଆ କାମ କରିବେ ଆପଣ ତମ ବାରିକ ଠିକ ନାହିଁ ତ ଆଜ୍ଞା ଯୋଉ ଖପର ଗୋଡୁଣି ଯୋଉ ଗଇ ଗାଈ ତାଙ୍କ ପାଖରେ ଦହି ଥିବ ମୁଇଁ ମାଛଟା ଦେବି ଯୋଉ ପାଣି ହଉଛି ଯୋଉ ଶୁଭ କାମରେ ଯାଉଛି ଏଟା ଶୁଭ ହବ ଆଉ ଆପଣ ନେଲେ ହବ କି କିଲୋ ମାଛ ନବ ମାଛ ତମ ବାରିକ ନିକନି ତ ମାଛ କିଏ ବୋଇବ କାଠୁଆ ନବ କାଠୁଆ ବାପାରେ କାଠୁଆ ନ ନାଟି ଟିକେ ବସିବ ସବୁ କରିବ ବାରିକ ସହିତ ଶତ୍ରୁ କରିବନି ସେ ମୋର ବଙ୍କେଇନା କାଟି ଯାବି ତାକୁ ରାଗିଲେ ସେ ଟଣ୍ଟି କାଟିଦବ ନା ନା ବାରିକ ଠିକ ହେଲେ ଗନ୍ଧର୍ବ ବାବୁ 18 ଦେଇ ଦେଇଥିଲେ ତମ 18 ଆଉ ଚୋକ ନାହିଁ କିଲୋ କେନ ଆଇ ସୁନ୍ଦରୀ ଦିଶୁ ଏ ଭଙ୍ଗା ନା ବେପାନି ପଶୁ ସେ ଗବ মোটা মোটা বুড়া বুড়া জিয়া নেব কাঠুয়া নেব কি সেউড় নেব মোটা মোটা বুড়া বুড়া করোনা নেব মাগুর নেব কি মো বম্বি কুহু নেব এইখানে মো পেট যাকু দেব না না মুই তো মতে তো পাইব না কেতে আও
লম্ব কেশ কৃষ্ণ ছোট কেশ মনুষ্য କିଛି ନାହିଁ ଯୋଉଟା କେଶ ହେରା ହଉଛି ରାକ୍ଷସ ଏ ମାଲୋ ଆରେ ଶହେ ଶହେ ଖେଳ କରେଗା ରେ ବାବା ରେ ବାବା ରେ ବାବା କିଲୋ ପାହାନ୍ତି ଆକାଳେ ଏ ନଈ କୁଳେ କୁଳେ କିଲୋ ପାହାନ୍ତି ଆକାଳେ ଘାଟ କୁଳେ କୁଳେ ସୁଗାରେ সোনা রড়িল কিয়ে ছাড় চহুরি ଆଜିକାଲି ମିଛ ଦୁନିଆ ଲୋକ କେତେ ପ୍ରକାର ମିଛ ଆସୁଛି ନାଉରୀ ଘର ପୁଅ ନିଶ ଠାରେ ଜୁରୁ ନାହାନ୍ତି ନିଶଟା ଖସି ପଇଲା କହୁଛି ମୁଁ ରାକ୍ଷସ ମୁହଁ ପୁରୁ ବାରିକ ଠିକ ନାହିଁ ନ ଆରେ ନୌକା ବାହୁଛୁ ବୋଲି ବେଶୀ ଦେଖେଇ ହଉଛୁ छन्ना छन्ना बंधुरु बाबू को निशोटारे जुरु नहीं ना पारो हमको करी देले असुविधा करा कितना कहा को पारो करू मते करी देले सुविधा करा कितना कहा को पारो करू चुरा मते करी देले सुविधा करा हंदी रे मोरा सरल बड़ी टिकिए ऊपर बनाही सबुदिन तू केते ना काहाकू पार करूछु धन मते करी देले सुविधा करा केते ना काहाकू पार करूछु धन मते करी देले सुविधा करा केते ना काहाकू पार करूछु धन मते करी देले सुविधा करा केते ना काहाकू पार करूछु धन तम मामू भलिया तमे जमा बाग पाउन नील सेना
ଉଠିଲି ନାମ ନୀଳ ସେନି ମଧ୍ୟରେ ହେଲି ମୁଁ ବୃଷା ନନ୍ଦିନୀ ଶ୍ରଦ୍ଧାରେ ପାଳିଲେ ମତେ କୀର୍ତ୍ତିଦା ଜନନୀ ଗେହ୍ଲାରେ ଡାକନ୍ତି ମତେ ରାଇ ବିନୋଦିନୀ ହେ ଡଙ୍ଗା ବାଲା ଏହା ମୋ ଭାଗ୍ୟରେ ଥିଲା ହେ ଡଙ୍ଗା ବାଲା ଏହା ମୋ ଭାଗ୍ୟରେ ଥିଲା ହେ ଡଙ୍ଗା ବାଲା ଏହା ମୋ ଭାଗ୍ୟରେ ଥିଲା ବସୁ ସେ ଜଟିଳାଜେ ମୋ ଶାଶୁ ଶ୍ୱଶୁର ଚନ୍ଦ୍ରସେନ ନାମେ ତଳେ କରସ୍ତ ମୋହର କପଡ଼ାରେ କରିଛି ମୁଁ ଘର ଅଷ୍ଟସତୀ ନେଇ ମୁଣ୍ଡା ଯାଏ ମଧୁପୁର ହେ ଡଙ୍ଗା ବାଲା ପାର କରି ଦେଲା ତୁ ହେଲା ହେ ଡଙ୍ଗା ବାଲା ଡାକିଅଛୁ ଗପ ଛଇଲା ହେ ଡଙ୍ଗା ବାଲା ନାବତର ଏ ପାଖେ ଚଲା ନାମ ମୋର ଟେରାଧିକା ଆଗଣାଉରି ଭାଇ ବଳେ ଯମୁନା ନଈ ସଖୀ ଜଣ ଧରି ଯାଉଛି ଗତିଆ ପାର କରାଇ ବାବାରେ ଆଜି କିନେ ମତେ ଓଡୁଆଡ ବାନା ବୁଲିକିରେ ହ୍ୟାଲୋ ଏଇଠି ଆସିଲା ଦଣ୍ଡ ଜଗତର ଅନ୍ୟ ଏକ ରୂପାନ୍ତରିତ ପରିସୀମା ଆଜ୍ଞା ଯାହାକି ପରିଚୟ ଉକ୍ତି ପ୍ରତିଉକ୍ତି ୟା ପରେ ଆମେ ଆଉ ଆଲବମ ଆଡ଼କୁ ଯିବା ନାହିଁ ଉକ୍ତି ପ୍ରତିଉକ୍ତି ଭିତରେ ପଦେ ପଦରେ ପଳେଇବା ହଉ ଠିକ କଥା ଯିବା କିନ୍ତୁ ମତେ କିନ୍ତୁ ଓଡୁଆନା ବୁଲି ତମ ମାଲିକ ଧନି କନ୍ୟା ଓଢା ଲାଗିବନି ତମେ ତ କମ ଆଇଛ ମୁଁ ଆହୁରି ଛାଡି ଦେଇଛ ବୋଧେ ମନ ଭାଙ୍ଗିବନି ମୋର ଅସୁବିଧା ଆଜ୍ଞା ଇଏ ବୁଝିବା ଯେ ଗୋଟେ ପଦଟା ଆମର ମଲେଇ ରାଣୀ ଆଇଛି ତ ଗୋଟେ ପଦଟା ଖାଲି ତା ନାଁରେ ଗୋଟେ ଭାବି ଦେଇଛି ଦେଖି ଗାଇଦେବା ତ ହଉ ଦିଅ ଇଏ ମା ତୋ ନାଁରେ ଏତେ ଭାବନା ଏ ମୋର କୁତରା ଡଙ୍ଗା ଅଟକି ଗଲା ଯମୁନା ପାଣି ମୋର ଚୁଟକି ଗଲା ମୋର କୁତରା ଡଙ୍ଗା ଅଟକି ଗଲା ଦେଖେ ଯମୁନା ପାଣି ମୋର ଚୁଟକି ଗଲା
ପ୍ରକୃତରେ ମୋର କହିବା କଥା ହେଲା ତୁମେ ଯାହାକୁ ମଲେଇ ବୋଲି କହୁଛ ସମସ୍ତେ ବି ଧ୍ୟାନ ଦେବା ଦରକାର ସେଇଟା ହେଲା ମୋର ଝିଅ ତେଣୁକରି ଉଭୟ ଦଳ ଆଜି ନୁହେଁ ଭବିଷ୍ୟତରେ କୋଉଠି ବି ଦେଖା ହୁଏ ସମସ୍ତ କଳାକାରଙ୍କୁ ମୋର ଆଦେଶ ମଲେଇ ମୋର ଝିଅ ହୁଏତ ମୁଁ ନଥିବି ଅଲଗା କଥା ମୁଁ ବସିଥିବା ଅବସ୍ଥାରେ ସିଏ ମୋ ସମ୍ମାନ ରକ୍ଷା କରିବ ମୋ ସମ୍ମାନକୁ ଆଖି ଆଗରେ ତୁମର ସେଇଭଳି ତର୍କ ବିତର୍କ ହେବା ଉଚିତ ଆପଣଙ୍କ ଝିଅ ବୋଲି ଆପଣ ସବୁଦିନ ଖାଇବା ପିଇବାକୁ ଦେବେ ଆମେ ଆଉ ଦେବୁନି ଆମେ ପାର କରିବୁନି ଯେ କିଏ ମନା କଲା ହଁ। ଉଚିତ ମାର୍ଗରେ ଦବ ନା ଆଉ ଏଠୁ ଉଚିତ ମାର୍ଗ ଯିବ ବାଉଳାଇ ହଉଛି ଆଜି ତମ ବାରି କନି ଆଉ ବାଉଳେ ଆମେ ଡାକ୍ତର ଆଇଯା ମୋ ମନ ପୁରିବନି ଆଜି କେଟିଆ ପୁରେଇ ଦେବି କିଲୋ ଆଲୋ ମଲି କର ପିଟି ଭାଙ୍ଗି ଦେବି ତୋର ମଝି କର ଆଲୋ ମଲି କର ফেরো সঙ্গ
ଖବର ରାଧା ରାଇ କହିଲେ ଆରେ ବାପ ଧନ କାହିଁ ଶିଖିଲୁ ଏ ବ୍ରହ୍ମ ଜ୍ଞାନ ମୁଁ ଶିଖିଛି ଶିଖିଲା ଲୋକ ଆଜ୍ଞା ଭୁଲ କରେ ଭାଇ ଟିକେ ରହିବ ଆଜ୍ଞା ସେତେବେଳେ ମଲ୍ଲିକଳ ଗାଇଲେ ମୁଁ ଜମା କଥା କହିଲି ମୁଁ ଏତେ ବ୍ୟାଖ୍ୟା କରିନି ତେଣୁ ମୁଁ ଗୀତଟା ଗାଇଲି ତେଣୁ ତମେ ଯଦି ନା ନା ମୁଁ କଣ ପାଇଁ ବ୍ୟାଖ୍ୟା କଲିନି ଯେ ମୁଁ କଣ ବ୍ୟାଖ୍ୟା କଲିନି କଥା କହି ସମୟ ନଷ୍ଟ କରିବା କିଛି ଆବଶ୍ୟକ ନାହିଁ ତାଙ୍କ କହିବାଟା ଯୁକ୍ତିଯୁକ୍ତ କାରଣ ସେ ତର୍ଜମା କରିନାହାନ୍ତି ତୁମେ ସେଇ ଭିତ୍ତିକ ପଦେ ଗାଅ ମୁଁ ହେ ଭିତକ ଗାଇବି ଯେ ଟିକେ ତର ହଁ ଯଦି ହବ ଭଲ ରାଧା ନାଇଁ ୟା ପରେ ଜାଣୁନ ନାଇଁ ୟା ପରେ ଦେବି ତୁମେ ଆଗ ପଢିସାର ଆଜ୍ଞା ସ୍ତ୍ରୀ ତୟ ମଧ୍ୟ ମାଂସାମୀ ଗୃহে ତେଜତି ରବିର ଦିନେ ନକାଧି ସୁଖ ଦାରିଦ୍ର୍ୟ ସୂର୍ଯ୍ୟଲୋକ ସଗଛ ଶାସ୍ତ୍ର କହୁଛି ସବୁ ଜାଣି ଶୁଣି ନା ଭୁଲ କର ଶାସ୍ତ୍ର କହୁଛି ରବିବାର ଦିନ ସ୍ତ୍ରୀ ତୈଳ ମଧ୍ୟ ମାସରେ ଛୁଇଁବନି କିନ୍ତୁ ଅନେଇଥିବେ ରବିବାର କେବେ ସଣ୍ଡେ କେବେ ହବ ମଟନ ଟିକେ କଷିବା ସବୁ ଜାଣିଛି ଖାଇବାନି କିନ୍ତୁ ଖାଇବେ ମୁଁ ଜାଣିଛି କିନ୍ତୁ ତମ ସେଇଟା ନାଗିବି ନାଗିଲେ ସିନା କିଛି ପାଇବି ନହେଲେ କେମିତି ହବ କିଲୋ ଏକା ପୁଣି ପୁରାଣ ଆଡକୁ ଯିବ ପୁଣି ସେଦିନ ଯେମିତି କହିଦେଲ ଏକା ପୁଣି ଅଖାଡ଼ିଆ ହବ ପୁରାଣ ଆଡକୁ ଟିକେ ଯିବ ଯେହେତୁ ତମେ ଆଜିରୁ ବାଜରୁ ରାଧା ନାହିଁ ଶୁଣ ଆଲୋ ଗୋପ ଗଇ ଧୀରେ ମନ ଦେଇ ପଚାରୁଛି କିଛି କଥା କହିବ অসুবিধা গতি মর গতি বুঝাই কলে সরল সরল না মনে বিভাই কহিলে সরল সরল না মনে ঠিক তালটা পয়লা বলি ফুকু দিয়ে দেবো যখন তিনি বাপরুলে তাল ফুকু কালো সবাই ଆଉ ବୋଧୁନି ଠିକ ତାଳଟା ପଡିବ ରେ କିଲୋ ବାୟୁ ପ୍ରାଣ ପ୍ରମାଣ କଲା କଲା ପକ୍ଷୀହୀନ ପକ୍ଷୀ ଦେବେ ଉଡ଼ି ନ ପାରଇ ବାବୁ ଉଡ଼ି ନ ପାରଇ ଔଷଧ ନଥିଲେ ତେନେ ମୋକ୍ଷ ଲାଭ ନାହିଁ ତେନେ ମୋକ୍ଷ ଲାଭ ନାହିଁ আলোক পগই শাস্ত্র মতে দেই সরস্বর্য দেবেল সরস্বর্য দেবে ଆଉ ପ୍ରାପ୍ତ ହେଲେ ସିନା ମୋକ୍ଷ ଲାଭ ମିଳେ ପ୍ରାପ୍ତ ହେଲେ ସିନା ମୋକ୍ଷ ଲାଭ ମିଳେ କିପରି ପାଇବି ଏବେ କୁହରାଇ କୁହରାଇ ମୋକ୍ଷରେ ମନ ଲଗାଇ କୁହରାଇ ହଉ ତୁମେ
ଅସୁବିଧା ଦେଲ ଯେ ସେ କଳାକାର ଭାବରେ ବୁଝିପାରିବେ କିମ୍ବା ମୁଁ ତୁମକୁ ନାଚ ପରିଚାଳନା କରୁଛି ମୁଁ ଜାଣିପାରିବି ଆଜ୍ଞା। କିନ୍ତୁ ଅସୁବିଧାଟା କଥାରେ ଟିକେ କୁହ ଆଜ୍ଞା। ଦର୍ଶକ ବୁଝିବା ପାଇଁ। ଶାସ୍ତ୍ର କହୁଛି ପକ୍ଷୀହୀନ ପକ୍ଷୀ ଯେବେ ଉଡି ନ ପାରେ ହଁ ପକ୍ଷୀଟାର ପକ୍ଷୀ ନଥିଲେ ଉଡି ପାରିବ ନା ଖାଲି ଚାଲିବ ଐଶ୍ୱର୍ଯ୍ୟ ନଥିଲେ ତେନେ ମୋକ୍ଷ ଲାଭ ନାହିଁ ମୁଖ୍ୟ ନାହିଁ ଐଶ୍ୱର୍ଯ୍ୟ ନଥିଲେ ମୋକ୍ଷ ପାଇବନି ବୁଝିହେଲା। ଶାସ୍ତ୍ରରେ ପ୍ରମାଣ ଅଛି ଷୋଡ଼ ଐଶ୍ୱର୍ଯ୍ୟ ମିଳିଲେ ମୋକ୍ଷ ଲାଭ ହବ ଆଉ ମୁଣ୍ଡଟା ବି କରିବ ଭଣଜା ହେଲେ ତମ ବାରିକ ତ ଠିକ ନାହିଁ ତମେ କଣ କରିବ ବାରିକ ଠିକ ଥିଲେ ସବୁ ଠିକ ରେ କୁହ ଭଣଜା ଆଗଉଛ ବାଗଉନ ଟିକେ ବାଗ ଏକ ସୂତ ଐଶ୍ୱର୍ଯ୍ୟ ପାଇ ଆଗ ହେ ତୋରାଇ হীরা লীলা তম্বা সোনা নহি সর্ব ঐশ্বর্য যে অন্য হই ব্রহ্মপদ মোক রঙ্গর সর্ব ঐশ্বর্য ভাত প্রকাশ ଯେଉଁ ମକରବ ଅଛି ତଠାରେ ସସୂତ୍ର କହୁଛି ଧରିବୁ ସୂତ୍ରରେ ঐশ্বর্য জীবু পাই আগ বেতরাই আগে কই পাদ নেই তহি অন্য আতুরে দেব থই দুই হস্ত উঠে কিব জিহ্বাকু তালু চক্রে দেব শিশু মোর ঘরে তহি মন নিবেশ কর তুহি মকর কর সটি জাণ ঝরিব ছামু দান্তরেণ আগে ললাট চক্রে পদ্মার
तू एही साधना को करी पारिले तू सरा सजा बहुची छामो दांत देई भाई बुतराई भाई सूत्र देली ସହଜ ପାଇବାର ଅନେକ ଉପାୟ ଅଛି କିନ୍ତୁ ତା ମଧ୍ୟରୁ ମୁଁ ଗୋଟିଏ କହିଛି ଯେ କେମିତି ନାଉରୀ କହିଲେ ମୁଁ ମତେ ଷଡ଼ୈଶ୍ୱର୍ଯ୍ୟ ପାଇବି ପାଇବି ତେଣୁ ମୁଁ ଯୋଉଟା ବତେଇଛି ତତ୍ତ୍ୱରେ ବତେଇଛି କେମିତି ତାକୁ ଗୋଟେ ସାଧନା ସୂତ୍ର ଅଛି ଗୀତରେ ବୁଝିଲେ ତ ଏକ କୋଡ଼ି ହେଇ ଛିଡ଼ା ହେବ ହାତ ଉପରକୁ ଟେକିବ ଆଜ୍ଞା ସୁଷୁମ୍ନା ଦ୍ୱାର ତମର ଯୋଉଟା ଅଛି ତାକୁ ଜିହ୍ବାକୁ ତାଳୁ ଚାକୁ ଲଗେଇବ ତାର ଗୋଟେ ରସ ବାହାରିବ ସେଟା ଦନ୍ତରେ ପଡିବ ଆଜ୍ଞା କିନ୍ତୁ ତୁମେ ଯୋଉଟା କହିଲେ ଏଇଠି କପାଳରେ ବ୍ରହ୍ମରନ୍ଧ୍ର ଅଛି ଆଜ୍ଞା କିନ୍ତୁ ଶରୀର ତନ୍ତ୍ର ଆଉ ଏକ ଭିନ୍ନ ଅଛି ନାଭିରେ ଥାଏ ବ୍ରହ୍ମ ଯାହା ଫଳରେ କି ସେ ସଂସାର ବଢିବା ପାଇଁ ଯାଏ ଆଜ୍ଞା ସିଏ ହଁ ସିଏ ସୂତ୍ର ଟିକେ ଅଲଗା ରହିଛି ସିଏ ଗୋଟେ ସୂତ୍ର ମଧ୍ୟ ଅଛି ହଁ ନାଭିର ବ୍ରହ୍ମ ଅଛି ତାପରେ ଆମର ଦୁଃଖ ଦୁଃଖିକାର ବ୍ରହ୍ମ ଯେତେବେଳେ ସ୍ତ୍ରୀ ପୁରୁଷ ସଙ୍ଗମ କରନ୍ତି ଏଇ ଦୁଃଖ ଦୁଃଖୀ ଘରୁ ଆଜ୍ଞା ବ୍ରହ୍ମଟା ଖସି ଯାଇ ଲିଙ୍ଗ ଚକ୍ର ବାଟ ଦେଇ ଆସେ ଯଦି ତୁମେ ଶରୀର ତତ୍ତ୍ୱକୁ ଆମେ ଯିବା ଆଜ୍ଞା ଚନ୍ଦ୍ରଦେବ ଅଛନ୍ତି ମନକୁ ସ୍ଥିର କରନ୍ତି ଆଜ୍ଞା ସାନ୍ତ୍ୱନା ଦିଅନ୍ତି ଆଜ୍ଞା ତୁମେ ସେଇଭଳିଆ ପଦେ କହିଥାନ୍ତ ହଉ ନାଇଁ ଠିକ ଅଛି ନାଇଁ ଠିକ ଅଛି କାହିଁକି ନା ସେଇ କଥାଟା ମୁଁ କହିବା ପାଇଁ ଯାଉଥିଲି ଉଚିତ ଉଚିତ ଠିକ ଅଛି ଗୁରୁ ଆଜ୍ଞା ଗୁରୁ ଆଦେଶ ନହେଲେ କରିପାରିବନି ହଉ ନାଇଁ ଭଲ ଯାହା କହିଛ ଧନ୍ୟବାଦ କିନ୍ତୁ ତୁମେ ତତ୍ତ୍ୱ କହିଲ ବୋଲେ ମୁଁ ପଦେ କହିବି ଆଜ୍ଞା ହଉ ତାପରେ ତୁମେ କଣ କହିବ ପଦେ କହିବି ଆଜ୍ଞା ମୁଁ ପ୍ରଥମ ପାଠ ପଚାରିଲା ନା ଇଏ ପ୍ଲସ୍ ଟୁ ଆଡୁ କହିଲେ ନାହିଁ ନାଇଁ କଥା କହିବା କିନ୍ତୁ ହବ କିନ୍ତୁ ଯେ ପୁଣି ଏସି ନାଇଁ ପଦେ କହିଲେ ଶ୍ଲୋକ ମାଧ୍ୟମରେ ଚାଲ ଯାଉ ପ୍ରଥମେ ସ୍ୱର ଐଶ୍ୱର୍ଯ୍ୟ କଣ ଜାଣିବାକୁ ପଡିବ ଧିବରର କଣ ଦରକାର କଲା ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ୍ୟ ଶ୍ରିୟଂ ଜ୍ଞାନ ବୈରାଗ୍ୟସ୍ୟ ପୁନଃ ଭଗଃ ଇତି ସ୍ମର জ্ঞান বৈরাগ্য এই যে ছটা জিনিস সাধারণতঃ স্বর ঐশ্বর্য কহিলে ভগবানଙ୍କର ছটা দিব্য নীଳାକୁ କୁହାଯାଏ ଏତିକି ମୋର ଦରକାର ତମେ ତ ଏମିତି ସୂର୍ଯ୍ୟ ନମସ୍କାର କରିବ ପାଠ ପଢା କଥା ମନେ ପଡିଗଲାନି ହେତେ ବାଟ ମୁଁ ଯାଇନି ଯେ लो ଶୁଣାଲ ଗପ ଗଇ ଅସୁବିଧା ମୋର पूर्ण ब्रह्म कृष्ण मक रंदटी से ही
ঐশ্বর্যটি জান তাহারি মধ্যে গুণ কৃষ্ণ রাম নাম মধ্যে সারতই জ্ঞান বৈরাগ্যতু বুঝাই জ্ঞান বৈরাগ্যতু বুঝাই চেতা অনন্ত ভাবরে প্রমাণ ঠাই କହିବା ଆଜ୍ଞା କହିବା କଥା ମୁଁ ପଦେ କହୁଛି ବେଶୀ ମଧ୍ୟ କହିବି ନାହିଁ କାହିଁକି ନା ମୁଁ ଯେଉଁ ଯୁକ୍ତିଟା ତାଙ୍କୁ ଦେଇଥିଲି ସେ ମାଗିଥିଲେ ଷୋଳ ଐଶ୍ୱର୍ଯ୍ୟ ତେଣୁ ମୁଁ ଏଇ ଯୋଉ ମକରନ୍ଦର ଆଜ୍ଞା 6ଟା ଜିନିଷ ଷୋଳ ଐଶ୍ୱର୍ଯ୍ୟ ଜ୍ଞାନ ବୈରାଗ ଭଗବାନ କୃଷ୍ଣ ପାଖରେ ଥାଏ ଏବଂ ଖାଲି 6ଟା ଜିନିଷ ରହିଲେ ହବନି ଯିଏ ସୃଷ୍ଟି କରିପାରେ ସଂହାର କରିପାରେ ଏବଂ ପାଳନ କରିପାରେ ସେ ହେଉଛନ୍ତି ବ୍ରହ୍ମ ତେଣୁ ଏଇ ଯୋଉ ମକରନ୍ଦ କହିଲେ ମକରନ୍ଦ ଆଜ୍ଞା ଆମର ମୁଁ କହିଥିଲି ତତ୍ତ୍ୱମତରେ ଯେ ଭଗବାନ ଯଦି ଆମର ତାଳୁକା ଚକ୍ରରେ ଅଛନ୍ତି ତାଙ୍କ ଠାରୁ ମକରନ୍ଦଟା ଝରେ ଷୋଳ ଐଶ୍ୱର୍ଯ୍ୟଟା ଝରେ ତେଣୁ ଏଇ ଷୋଳ ଐଶ୍ୱର୍ଯ୍ୟକୁ ତୁ ପାନ କରିବୁ ସିଏ କହିଛନ୍ତି ମୁଁ ପାଇବି ଜ୍ଞାନ ବୈରାଗ୍ୟ ଏଇ ଯୋଉ ଜିନିଷ ଗୁଡାକ ଷୋଳ ଐଶ୍ୱର୍ଯ୍ୟ ଭିତରେ ଆଜ୍ଞା ରହିଛି ତେଣୁ ଆକୁ ପାଇବା ପାଇଁ ହେଲେ କଣ ହୁଏ ଯେ ମକରନ୍ଦ ପାଇଲେ 10 ଇନ୍ଦ୍ରିୟ ପଞ୍ଚମନ 25 ପ୍ରକୃତି ସବୁ ଆଇତ ଭିତରକୁ ଜାଗ୍ରତ ହୋଇ ପଳେଇ ଆସିଥାଏ ଆଉ ଗୁରୁ ଆଜ୍ଞା ଚାଟରେ ଖଟରେ ଚାଟ ତାଙ୍କ ଗୁରୁ କୁଣ୍ଡା ଖାଉଛୁ ଟିକେ ଦାନା ଖାଉଛୁ ଟିକେ ବୁଝ ଆଗ ତେଣୁ ଆଜ୍ଞା ଯଦି ଏ ସୂତ୍ର ପାଉନି ନାଉରି ସେ କହୁଛନ୍ତି ଯେ ମତେ ବତେଇ ଦିଅ ମତେ ଦିଅ ତେଣୁ ଆକୁ ବତେଇବା ପାଇଁ ହେଲେ ଆଜ୍ଞା ଗୁରୁ ଆବଶ୍ୟକ ନିଶ୍ଚିତ ଭାବରେ ତେଣୁ ଏଇ ମନ ହେଲେ ପ୍ରସନ୍ନ ଦିଏ ଅଭୟ ବର ଏଇ ମନ ତହିଁ କରଇ ପଥ ରଘୁ ଠାକୁର চেতনা বুদ্ধি অহংকার তোর করিবু দূর জীবর করিবু দূর সুমরে মন ইন্দ্রিয় গণ আয়ত্ত কর ଆଉ ଗୁରୁ ଜ୍ଞାନ ତୁହି ଗୁରୁ ଘର ପାଠ ଗୁରୁ ସେବା ତୁହି କର କୁଣ୍ଡା ଦେ ଗୁରୁ ଆଜ୍ଞା ହେଲେ ସହସ୍ର ତୁ ଗୁରୁ ଆଜ୍ଞା ହେଲେ ସହସ୍ର ତୁ ଯେଉଁ ସୂତ୍ରରେ କହିଲି ଘରରେ ଆରେ ନାଉରି ଭାଇ নিশ্চয় জীবু তুহি মুক্তি পাই রে আরে ধীবর ভাই ବୁଝିହେଲା ଯେ ମା ତମେ ଏଇଠି ଗୋଟେ ଭୁଲ କଲ କଣ ନାବିକ ପଚାରିଥିବା ପ୍ରସଙ୍ଗ ହଉଛି ତୁମେ ତାର ଷଢ଼ କଣ ପଚାରିଥିଲ ଷଢ଼ ଐଶ୍ୱର୍ଯ୍ୟ ତମେ ଗୋଟି ଗୋଟି କରି ଦବ ଆପଣ ଠାରୁଛନ୍ତି ସର୍ଟ କରିବା ପାଇଁ ତେଣୁ ମୁଁ ଆଉ ନାଇଁ ଠିକ ଅଛି ତମେ ଗୋଟିଏ ପଦରେ ଯୋଉ କହିଲ ଗୁରୁ ଯଦି ଆମେ ଗୁରୁ କରିବା ଗୁରୁ କଲେ କଣ ଷଢ଼ ଐଶ୍ୱର୍ଯ୍ୟ ଆସିବ ଆଜ୍ଞା ଶୁଣନ୍ତୁ ଗୁରୁ କରିବାଟା ଗୋଟେ ସୂତ୍ର ଦିଆ ହୁଏ ପ୍ରଥମରେ ଯେକୌଣସି କାମ ହୁଏ ଗୁରୁ କଥା କୁହାଯାଏ କିନ୍ତୁ ଆପଣ ଯୋଉଟା କହିଲେ ଗୋଟି ଗୋଟି କରି ଆପଣ ଯୋଉ ଠାରୁଛନ୍ତି ସର୍ଟ ସର୍ଟ ଆଜ୍ଞା ବୈରାଗ୍ୟ କେମିତି ଆସିବ ତାକୁ ବତେଇବା ଜ୍ଞାନ କେମିତି ଆସିବ ଚେତନା କେମିତି ଆସିବ ଐଶ୍ୱର୍ଯ୍ୟ କେମିତି ଆସିବ ଆଜ୍ଞା ଏଇ ଆମର ଶରୀର ତତ୍ତ୍ୱ ମଧ୍ୟରେ ଏଇ ଜିନିଷଟା ଯିବ କିନ୍ତୁ ହଁ
ପୁଣି ମକରନ୍ଦରା କହିଦଉ ନାଇଁ ଶୁଣ ଇଆଡୁ ଗଲେ ହାଟକୁ ଯିବା ନା ଏଇଟା ଶୁଣ ଷଢ଼ ଆଶ୍ଚର୍ଯ୍ୟ ଇଏ ହେଲା ଷଢ଼ ଆଶ୍ଚର୍ଯ୍ୟ ମକରନ୍ଦ ମୁଁ ଗୋଟିଏ ସୂତ୍ରରେ ଆଣିଥିଲି ବୁଝିଲ କି ନାଇଁ, ନାଇଁ? ତମେ ଆଣିଥିଲ ଠିକ ଯେ ଠିକ ଥିଲା ଏଇଠି ଗୁରୁ ଆଉ ମକରନ୍ଦଟା ତୁମର ଟିକେ ଉଲମ ବିଲମ ହେଇଗଲା ନାଇଁ ସାର୍ ଆପଣଙ୍କୁ ଲକ୍ଷ୍ୟ କରି ଟାଇମ୍ ସର୍ଟ କାହିଁକି ଠିକ ନା ଅଛି ମୁଁ ମନା କରୁନି କିନ୍ତୁ ଏଇ ଦିଟା ଶବ୍ଦ ଦେଖନ୍ତୁ ଆଜ୍ଞା ଆମର ନିଶ୍ୱାସ ଚନ୍ଦ୍ରାଣୀ ସୂର୍ଯ୍ୟାଣୀ ଆମେ ସ୍ଥିର କଲେ ମନ ସ୍ଥିର ହେଲେ ବୈରାଗ ଭାବଟା କେମିତି ଉତ୍ପତ୍ତି ହବ ତେଣୁ ତାକୁ ଆସିଲେ ଅଷଢ଼ ଆଶ୍ଚର୍ଯ୍ୟ ଭିତରେ ବୈରାଗ ଗୋଟେ ଅଛି। ଐଶ୍ୱର୍ଯ୍ୟକୁ ଯଦି ଆମେ ବର୍ଣ୍ଣନାତ୍ମକ ଭାବରେ ନେବା ହଁ। ରାତି ଅଣ୍ଟିବନି କାରଣ ଗୋଟିଏ ଗୋଟିଏ ଷଢ଼ ଐଶ୍ୱର୍ଯ୍ୟକୁ ଐଶ୍ୱର୍ଯ୍ୟଟା ପୁଣି କେତେ ଭାଗରେ ବିଭକ୍ତ ସାରେ ଗୋଟେ ପାଲା ପ୍ଲଟ ହବ ଏଗୁଡା ପ୍ଲଟ ହବ ତେଣୁ ଏଇଭଳିଆ ଅମାନିଆ ନାଇଁ ଭଲ କାହିଁକି ନା ମତେ ଭଲ ଲାଗେ କଣ ପାଇଁ ମାନେ ତାଙ୍କର ଯୋଉ ପିଲାଳିଆମି ଭଳିଆ ମାନେ କଥା କହିବା ଶୈଳୀଟା ଏବଂ ଭଲ ଲାଗେ କିନ୍ତୁ ଭାଇ ଗୋଟେ ଜିନିଷ ହେଲା ସେ ଯିଏ ରାତି ହେଇଥାଉ ଯାହା ବି ଯେତିକି ଜ୍ଞାନ ଥାଉ ତେଣୁ ତମେ ଯୋଉ କହିଲ ଯେ ନାହିଁ ପ୍ରଶ୍ନ ଥାଏ ତମେ ଜଣେ ଭଲ ରାଧେ ଆମେ କିଛି ଦିପଦ କହିଲେ କିଛି ଗୋଟେ ଜାଣିପାରିବା କିନ୍ତୁ ଯେକୌଣସି ରାଧା ସେ ଯାହା ବି ଯୁକ୍ତିଟା ଦେଇଥିବ ଆଗ ପ୍ରଥମେ ସେ ଯୁକ୍ତିଟାକୁ ତମେ କାଟିଦବ କାଟି ଦେଇକି ତାପରେ ପ୍ଲସ୍ ପଏଣ୍ଟ ତା ଉପରକୁ ଦବ ବୋଲେ ଭଲ ହବ। ନାଇଁ ସେ କାଟିଛନ୍ତି ଆଜିର ମୀମାଂସା ଟିକେ ଭଲ ଥିଲା ନା ଦର୍ଶକ କହିଲେ ଆଗ କାଟିବ। ନା ଭଲ ଲାଗୁନି ନା ସ୍ପିଡ ଆସିଲାଣି ଶୋଇବା ହଉ ଆଜି ଏଇ ଟୋକା ଦାବି କର ପିଲାଣି ଆମେ ବୁଦ୍ଧି ଟିକେ ଛଡାଅ ତମ ମା ଭଳିଆ ତମେ ଜାଣୁନ କହିଲେ ବୋଲେ ତମ ଗୁରୁକୁ ପଚାରିବ କି ସେ କୁଣ୍ଡାଖିଆ ଗୁରୁ କି କୋଉ ଗୁରୁ ଦାନାଖିଆ ଲୋ କୁଣ୍ଡାଖିଆ ଗୁରୁ ହଉଛି ଭଗବାନ ଚାରି ଗୁଡ଼ି ଆସେ ତାକୁ ମହିଳା ନେଇ ନା ତମେ ସୁଧି ହବ ଆଉ ଆଜ୍ଞା ଶାସ୍ତ୍ର କହୁଛି ଉତ୍ତମ ଗୁରୁ ଆଶ୍ରା କରି ଗୁରୁ ବଚନ ଶିରେ ଧରି পরি টাইমরে আরে গাইলে ভুল হবো উত্তম গুরু খনে পাই মরে গুটিয়ে ভাই দানাখিয়া খুঁজি খুঁজি গুটিয়ে গুরু পাইছে সে গুরু যদি কহিবে বনজা তুমি ষণ্ঢ বাহারবো ষণ্ঢ মারিবে না তো ছাড়বে বড় জাহিলতে কর কিলো কিলো বাস বাস বহুত খরজা ছাতিরে খরজা ছাতিরে পিটি করুথাও নিকো নিকো যমুনা কূলকু যাও ତମ ବଡ କୁଇ କିନିଅ ଆମର ଗଲା କେତେ ମ
ମାମୁ ବଂଶରା କଣ ନେଇ ଯାଉଛ ସାର୍ଟିଫିକେଟ ନାହିଁ କୁଆଡେ ନଉଛି କିଲୋ ମର୍ତ୍ତ୍ୟରୁ ବୈକୁଣ୍ଠପୁର ମାମୁ ବଂଶକୁ କରିଛି ଉଦ୍ଧାର ଗୋଟି ଗୋଟି କରି ଅଛି ଭାରତ ତମେ କି ତୁମ ମାମୁ ବଂଶ ନାହିଁ ଆମେ କହୁଛୁ ନାଇଁ ତମେ କାଉ ବଂଶ ତମେ ହେ ରାଣ୍ଡ ଘର ବଂଶ ଜଟିଳା ରାନ୍ଧିନି କିଲୋ ରାଣ୍ଡ ବହୁତ ହେ